नमस्कार ओडिशा प्राइम बुलेटिन को स्वागत करुछि मु वापी खबर आरंभ करबा बड़ खबर रु परिवार आ परिवार मध्यरे घटी जाइछि एक लज्जार घटना पवित्र भाई भौणी रा संपर्क रे लागिछि कलंकर छिटा जाकी गंजाम जिला पोलसरा थाना अंचल रे पुनी घटी जाइछि आ एक लज्जाकर घटना उक्त ग्राम रे निज घर भितरे खिया पिया सारी निजर भाई भौणी पाखरे सोइथिबा बळे राति 12टा परे खुद निजर परिवार रो बड़ बापाक पुओ और संपर्क चारि जण मिसि युवती को घर टेकिने बारिपटे थिबा एक बण जगार गण दुष्कर्म करथिले। उक्त घटना संपर्क में पोलसरा पुलिस खबर पाइबा परे घटनास्थल में पहुंचे घटनार तदंत कर चारि जण को अटक रखी जेरा करथुवा जणापड़ी। अन्यपटे पीड़ितार बापा माँ भुवनेश्वर रही दिन मजुरी भाव काम करुवा बेले उक्त घटना को नहीं भुवनेश्वर पोलसरा आसी निज झीव को देखी थे झीर शरीर विभिन्न जगार क्षत चिन्ह और मानसिक स्थिति ठीक नथिबा देखि परिवार पक्षर पोलसरा थाना गण दुष्कर्म होता अभियोग करते एपरिक दोषी विरुद्ध में कठोर कठोर कार्यानुष्ठान ग्रहण करने दावी करते परिवार लोके। अंपक्ष पोलसरा थाना अधिकारी जितेन्द्र कुमार मल्लिक पीड़िता को आनी पोलसरा मेडिकल प्राथमिक चिकित्सा कराइबा सह पीड़ितार डाक्तरी मैना और सठिक स्वास्थ्य चिकित्सा पर ब्रह्मपुर बड़ मेडिकल को स्थानांतरित कर सूचना प्रदान करते। तेज गंजाम जिले में किसी दिन तेज घटी घटना मनर न लिभुण अन्य एक दुष्कर्म घटना एवं राजनीति परिस्थिति को जोर धरी एपरी गणदुष्कर्म घटना को नहीं पोलसरा बीजेपी पक्षर पीड़िता को भेटी उक्त घटना को नहीं दृढ़ निंदा करने पीड़िता प्रति एपरी जघन्य कांड घटाई पर सदस्य और दोषी विरुद्ध में दृढ़ कार्यानुष्ठान ग्रहण बीजेपी पक्ष दावी कर कबाड़ भांगिकी तांको बारी पूरा उठेगी नहीं थिले तांको पूरा चबा चबी करिकी ड्रेस फाड़िकी सबू पूरा बलात्कार कला परिका माने बलात्कार करबा सोनारे धरिकी जाइथिले कोन कहि तळ दिन रे गोटे धोया कणे रे गोटे गण दुष्कर्म होइथिला गोटे साधारण गोटे नाबालिका को आज से ही घटना लोक मनरु नजीवा आसाम आज पर्यंत गिरफ पाई नांदी तार दृष्टांतमूलक आज गोटे जोटा कि गाँव में ए नरसिंहपल्ली पुणी एक गण दुष्कर्म घटी जोटा कि गोटे झील को राति अधरे घर भितर उठे नहीं विषाक्त अवस्था से गाँव में गोटे दुर्वृत्त मैंने तांडव नीला कर अटक रखीचु अटक रे जहाँ पचरा उचरा आसो जहाँ लिखित अभियोग आसो से अनुसार कार्यानुष्ठान ग्रहण करा जाव। चासिंग को राजधानी जीवा मना तबे नेता को आम गाँव को आसवा मना यह प्रतिवाद जगत सिंहपुर जिला बालिकुदा ब्लॉक शताधिक चाषी आज एक प्रतिवाद सभा बालिकुदा थाना आगे धारणा और सत्याग्रह प्रतिवाद सभा में जोगद थाना आगे नवनिर्माण कृषक संगठन तरफ चाषी मानक प्राइस प्रेस्टीज और पेंशन दादी दाबी से समग्र राज्य में चाषी आंदोलन चल संगठन गत अक्टोबर 29 तारीख ठार नवेम्बर 5 तारीख पर्यंत समग्र राज्य में कृषक पदयात्रा बालुगाँव भुवनेश्वर और कुआखिया को भुवनेश्वर अभिमुखे जो कृषक पदयात्रा चलता उक्त यात्रा को राज्य सरकार पुलिस लगाई राजरास्तार जो भाई महिला चाषी मान उठाई नथिले तार दृढ़ प्रतिवाद करा दिछि किंतु पुलिस जो प्रकार आम प्रति जुलम एवं बंद बंद करके आमको रास्तार हटाई दे तार प्रतिवाद स्वरूप आम आज ये थाना सम्मुखें ये धारणा देचु एवं आगे को ये आंदोलन को आम जोरदार करने अक्षय बाबू का आदर्श रे आम पुणी एकाठी आगे कमी संगठन को आगे को नहीं पार कथा हूँ जड़े जदि थे विधायक हेले सी बर्तमान मसक लक्ष टा पाइब अन्न्य सुविधा सुजोग पाइब तेर मसीह गोटे विधायक पाला 21,000 टाँचा 16 मसीह ना 60 एवं 18 मसीह लक्षे ने अन्न्य सुविधा सुजोग अच्छी थे विधायक हेले सी जीवनव्यापी 50,000 मसक पेनसन पाइब सी मल्लिता स्त्री पाइब जी देश को खाद्य जोगेला जी 130 कोटी लोक खाद्य दे बचेला और 70 भाग लोक भोट देले जहाँ भोटे सरकार हुए प्रतिष्ठा हुए सी आज जो प्रकार अवहलित अच्छी स्थानीय इंग्रेजी माध्यम शिक्षानुष्ठान जेनिथी द लाइन्स गुरुकुल तरफ एक निरा ढंग से शिशु दिवस पालन कर छात्र छात्री मैंने निजस्व परिकल्पनार उत्सव रूपरेख प्रस्तुत करते जवाहरलाल नेहरू प्रतिमूर्ति में माल्यार्पण कर पितामह और पितामही मानक नहीं एक अभिनव कार्यक्रम प्रस्तुत कर प्राय 200 पितामह पितामही कार्यक्रम में उपस्थित थे छात्र छात्री मैंने सम्मान प्रदर्शन करने सहित मनोरंजन गीत नृत्य और संगीत परिवेषण करने सहित बत्कृता गल्प लिखन तथा पितामह पितामही मानक कटाइवा कतोटि मधुर मुहूर्तर अनुभूति प्रकाश करिवार कार्यक्रम बेस आकर्षण थिला। ए कार्यक्रम में शिक्षानुष्ठान परिचालना कमिटर सभापति श्रीजुक्त प्रताप मिश्र अध्यक्ष श्रीजुक्त जिला सरकार उपस्थित थिले। आपणकर क्लीन पदमपुर उपरे बा जो करप्शन होउछे एंटी करप्शन से नो टू करप्शन तांकर थीम थिला। एई चिल्ड्रेन्स डे सेलिब्रेशन पूर्व रे गोटे घटना है जो मीटिंगटा करी से मीटिंग रे किसी स्टूडेंट रिप्रेजेंटेटिव को रखी थी एंड इनफैक्ट दिस प्रोग्राम हैज बीन डिजाइन बाय देम पिला माने ही चाहिले जे आमे चिल्ड्रेन्स डे एथर अलग
ଆକାରରେ ଗୋଟେ ସେଲିବ୍ରେଟ୍ କରିବୁ ଆଣ୍ଡ ଆଇ ପରମିଟେଡ୍ ଦେମ୍ ଆଣ୍ଡ ଅଙ୍କୁଶ ରାୟ ଆମେ ଆକ୍ଚୁଆଲି ରୋଡ୍ ସେଫ୍ଟି ଲାଗି ଆୱାରନେସ୍ କ୍ରିଏଟ୍ କରିବାର ଲାଗି ଆମେ ଏଇ ପ୍ରୋଗ୍ରାମ୍ଟା ଇନିସିଏଟ୍ କରିଥିଲୁ ଆମେ ତାମାନେ ଏଇଟା ମେସେଜ୍ ଦେଲୁ କି ଆମେ ଯେନ୍ ମାନେ କାଣା ହେସି କି ଯେତେବେଳେ ଲେସ୍ ଟ୍ରାଫିକ୍ ଥିସି ସେତେବେଳେ ଆମେ ରୋଡ୍ ରୁଲ୍ସ ମାନକେ ବ୍ରେକ୍ କରିଦେସୁଁ ଆଉ ଭାବସୁଁ କି କାହାକି କିଛି ଏଫେକ୍ଟ ନାଇଁ କରେ ଆଉ ଆମେ ରୋଡ୍ ରୁଲ୍ସ ମାନକେ ବ୍ରେକ୍ କରିକିନା ଆମେ ଆମର ଭାବେ ଚାଲିବସୁ ଯେନ୍ଟା କି ଠିକ୍ ନାଇଁ ସେ ମୋ ନାଁ ପ୍ରାଚୀ ଦାସ ଆମର ଗ୍ରୁପ୍ର ନାଁ ହେଉଛି ସୁବାସ ହାଉସ୍ ଆଉ ସେ ସ୍ୱଚ୍ଛ ଭାରତ ଅଭିଯାନ ମାନେ ସ୍ୱଚ୍ଛ ପଦମପୁରର ଗୋଟେ ମାନେ ନେଇକରି ଆଇଥିଲା ଟାଇଟିଲ୍କେ ଆଉ ସେଟା ଆଇ ଥିଙ୍କ୍ ସେଟା ସକ୍ସେସ୍ ହେବା ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଆଜି ବୁଧବାର ଦିନ ମନ୍ତ୍ରୀ ଓ ବିଧାୟିକାଙ୍କ ଉପସ୍ଥିତିରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଚଳଚଞ୍ଚଳ ହୋଇ ଉଠିଛି। କବି ସୂର୍ଯ୍ୟନଗର ବିଧାୟିକା ଭି ସୁଜ୍ଞାନ କୁମାର ଦେଓଙ୍କ ଉପସ୍ଥିତିରେ ବିଜେଡି କର୍ମୀମାନେ ଉତ୍ସାହିତ ହୋଇଥିବା ଜଣାପଡ଼ିଛି। ବିଧାୟିକା ଶ୍ରୀମତୀ ଦେଓଙ୍କ ଉପସ୍ଥିତିରେ ମାନ୍ୟବର ଗ୍ରାମ୍ୟ ଉନ୍ନୟନ ସଂସଦୀୟ ବେପାର ଓ ସରକାର ଉଦ୍ୟୋଗ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ବେଗୁନିଆପଡ଼ା ବ୍ଲକର 10 ପ୍ରକଳ୍ପ ଲୋକାପିତ କରିବା ସହ 8 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 7 କୋଟି ବ୍ୟୟର ସାଙ୍କୁରାଠାରେ ନିର୍ମିତ B311 କେଭିର ବିଦ୍ୟୁତ୍ ସବ୍ଷ୍ଟେସନ୍, ସୁମଣ୍ଡଳୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 55 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ 1 ଶଯ୍ୟା ବିଶିଷ୍ଟ ବେଡ୍, ଖଣ୍ଡିଆ ନେଇ ପଞ୍ଚାୟତର 37 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ କଲ୍ୟାଣ ମଣ୍ଡପ ଏବଂ 2 କୋଟି 68 ଲକ୍ଷ 69 ହଜାର ଟଙ୍କା ବ୍ୟୟରେ ନିର୍ମିତ ଜଳ ଓ ପରିମଳ ବିଭାଗର 7 ପ୍ରକଳ୍ପକୁ ମନ୍ତ୍ରୀ ଶ୍ରୀ ଆରୁଖ ଲୋକାପିତ କରିଥିବା ବେଳେ 8 ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ନିଶ୍ଚିତ ଭାବେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁଟିଆ ପଡ଼ା ବ୍ଲକରେ ବହୁ ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ ହୋଇଛି, ଉଦ୍ଘାଟନ ହୋଇଛି। ଏଠି ଏକ 33/11 KV ସବ୍ଷ୍ଟେସନର ଉଦ୍ଘାଟନ ହୋଇଛି, ଯାହାଦ୍ୱାରା ଏହି ବ୍ଲକରେ ବିଦ୍ୟୁତ୍ ଯୋଗାଣ କ୍ଷେତ୍ରରେ ବହୁ ଉନ୍ନତି ଆସିବ। ତା ସହିତ ଏଠି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଆମର ସୁମଣ୍ଡଳରେ 45 ଲକ୍ଷ ଟଙ୍କା ବିନିଯୋଗରେ ନିର୍ମାଣ ହୋଇଥିବା ଡାକ୍ତରଖାନାକୁ ଆଜି ଉଦ୍ଘାଟନ କରାଯାଇଛି। ସବୁଶଯ୍ୟା ବିଶିଷ୍ଟ ହେବା ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସେ ସହାୟକ ହେବ। ତା ସହିତ ଆଜି ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ଶୁଭାରମ୍ଭ ହୋଇଛି। ବିକାଶର ସୂତ୍ରଧାରିଣୀ ଯିଏକି ଆମର ରାଣୀମା ଓଡ଼ିଶା ରାଜନୀତିରେ ସହଳ ସୃଷ୍ଟି କରିଥିବା ଚେଷ୍ଟାରେ ପ୍ରାୟ ପାନୀୟ ଜଳ ଏବଂ ଗାଁର ରୋଡ଼ ରୋଡ଼ ଏବଂ ସ୍କୁଲ ଏବଂ ଇଲେକ୍ଟ୍ରି ଏଇ 4 ଜିନିଷ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ନିଶ୍ଚିନ୍ତ କୋଇଲି ବାହାବଳପୁର ପେଟ୍ରୋଲ ପମ୍ପ ସମ୍ମୁଖରେ କଟକରୁ ଚାନ୍ଦବାଲି ଅଭିମୁଖେ ଯାଉଥିବା ଏକ କାର୍ ଗାଡ଼ି କଟକ ଅଭିମୁଖେ ଯାଉଥିବା ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଫଳରେ ବାଇକ୍ ଚାଳକ ଗୁରୁତର ଅବସ୍ଥାରେ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତେବେ ଘଟଣାସ୍ଥଳରେ ନିଶ୍ଚିନ୍ତ କୋଇଲି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଢେଙ୍କାନାଳ କବଳାଙ୍ଗ ଗ୍ରାମ ନିକଟରେ 7 ହାତୀ ମୃତ୍ୟୁ ଘଟଣାରେ ନିକଟରେ ଥିବା 7 ଗ୍ରାମବାସୀମାନେ ଏକ ଯଜ୍ଞର ଆୟୋଜନ କରିଥିଲେ। ଗତ ମାସ 27 ଗ୍ରାମ ନିକଟରେ ବିଦ୍ୟୁତ୍ ଆଘାତରେ 7 ହାତୀ ମୃତ୍ୟୁ ପରେ ଗ୍ରାମବାସୀମାନେ ଦୁଃଖ ପ୍ରକାଶ କରିଥିଲେ। ତେବେ ଢେଙ୍କାନାଳରେ ମହାଲକ୍ଷ୍ମୀଙ୍କ ପୂଜା ଚାଲିଥିବା ସମୟରେ ମାଆଙ୍କର ବାହନ ହାତୀ ମୃତ୍ୟୁରେ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ତେଣୁ ହାତୀ ମୃତ୍ୟୁ ପରେ ମା ଲକ୍ଷ୍ମୀଙ୍କ କାଳେ ଅଭିଶାପ ପ୍ରଦାନ କରିବେ ସେହି ଭୟରେ ଗ୍ରାମବାସୀମାନେ ଭୟଭୀତ ହୋଇଥିଲେ। ତେଣୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ହାତୀମାନଙ୍କର ଆତ୍ମାର ସଦ୍ଗତି ପାଇଁ ଓ ମାଆଙ୍କର କୃପାଲାଭ ପାଇଁ ଏକ ଯଜ୍ଞ କରିବା ପାଇଁ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଥିଲେ। ସେ ଅନୁଯାୟୀ ଆଜି ଗ୍ରାମ ନିକଟରେ ଥିବା ଶିବ ମନ୍ଦିରରେ ଯଜ୍ଞ ହେବା ସହିତ ସମସ୍ତ ଗ୍ରାମବାସୀମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଯେଉଁ ଗଜଲକ୍ଷ୍ମୀ ଟାଇମ୍ରେ ଯେଉଁ ଆମର 7 ହାତୀ ନଷ୍ଟ ହୋଇଗଲେ, ତେଣୁକରି ଆମ ଗ୍ରାମ ବନ୍ଧ ସେଥିରେ ବହୁତ ଦୁଃଖିତ। ତେଣୁକରି ଆମ ଗାଁର କୌଣସି ବିପଦ ନ ଆସୁ ଲୋକମାନେ ସମସ୍ତେ କହୁଛନ୍ତି ଯେ କିଛି ଆମେ ଯଜ୍ଞ କରି ସେଇ ଯେଉଁ ହାତୀ 7 ମରିଛନ୍ତି ତାଙ୍କର ଆତ୍ମା କିପରି ଶାନ୍ତି ପାଇବେ, ତେଣୁକରି ମା ଗଜଲକ୍ଷ୍ମୀକି ସେ ଆରାଧନା କରି ଆଜି ଆମର ସେଇରେ ମନ୍ଦିର ମନ୍ଦିରଠାରେ ସେ ହୋମ ଯଜ୍ଞ କରାଯାଉଛି ଏବଂ ହେଉଛି ଆମର ଯେଉଁ ମାନସିକ ଭାବରେ ଆମର 7 ସାହି ଅଛି, ମାନସିକ ଭାବରେ ଆମେ ଯେଉଁ ପ୍ରକାର ଇଏ ଥିଲୁ ଯେ ହାତୀଟା ମରିଗଲା, ଲକ୍ଷ୍ମୀ କାର୍ତ୍ତିକ ମାସରେ ହାତୀ ମଲା, ତାର ସଦୁପତି ପାଇଁ ତାଙ୍କର ଆତ୍ମା ସଦୁପତି ପାଇଁ ଆମେ ଯଜ୍ଞଟି କରୁଛୁ। ଢେଙ୍କାନାଳ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ଜମି ପଟ୍ଟା ବଣ୍ଟନ କରିଛନ୍ତି। ଏହି ଉପଲକ୍ଷେ ଢେଙ୍କାନାଳ ମିନି ଷ୍ଟାଡିୟମ୍ଠାରେ ଆୟୋଜିତ ସଭାରେ ରାଜ୍ୟ ଖଣି ଓ
ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ, ବିଧାୟକ ସରୋଜ ସାମଲ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ପ୍ରମୁଖ ଯୋଗଦାନ କରି ହିତାଧିକାରୀମାନଙ୍କୁ ଜମି ପଟ୍ଟା ଓ ଘର ପ୍ରଦାନ କରିଥିଲେ। ଜମି ଓ ଘର ବଣ୍ଟନରେ ଜିଲ୍ଲାର ଢେଙ୍କାନାଳ 150 ଜଣଙ୍କୁ ଜମି ପଟ୍ଟା, 550 ଜଣଙ୍କୁ ଘର, ହିନ୍ଦୋଳରେ 28 ଜଣଙ୍କୁ ଜମି ପଟ୍ଟା, 58 ଜଣଙ୍କୁ ଘର ଓ କାମାକ୍ଷାନଗରରେ 44 ଜଣଙ୍କୁ ପଟ୍ଟା, 94 ଜଣଙ୍କୁ ଘର, ଭୁବନରେ 10 ଜଣଙ୍କୁ ଜମି ପଟ୍ଟା, 10 ଜଣଙ୍କୁ ଘର, ମୋଟ 944 ଜଣ ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ପ୍ରଦାନ କରାଯାଇଛି। ଗାଗା ମିଶନରେ ଯେଉଁଭଳି ଭାବରେ ସହରାଞ୍ଚଳରେ ବାସହୀନ ଗୃହହୀନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ ଜମି ଦିଆଯାଉଛି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ସରକାରଙ୍କର, ରାଜ୍ୟ ସରକାରଙ୍କର, ନବୀନ ପଟ୍ଟନାୟକଙ୍କର ଏହି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସହର ବାସିନ୍ଦା, ବସ୍ତି ବାସିନ୍ଦା ସେମାନେ ଆଶୀର୍ବାଦ କରିବେ, ତାଙ୍କୁ ସେ ଦୀର୍ଘାୟୁ ହୁଅନ୍ତୁ। ଆମର ବସ୍ତିରେ ବହୁତ ଗରିବ ଲୋକ ରହୁଥିଲେ, ଯେଉଁମାନେ କି ଆମକୁ ସମସ୍ତଙ୍କୁ ସେବା କରନ୍ତି, ମାନେ ଆପଣ ସହରରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ସେବା କରିବା, ଯେଉଁ ଲୋକମାନେ ତାଙ୍କ ନିଜର ଜାଗା ନଥିଲା ସେମାନେ ବସ୍ତି ଅଞ୍ଚଳ ରହିକରି ଜବରଦସ୍ତ ରହିକରି ସେ କୌତୁକ କରୁଥିଲେ। ଆଗରୁ ଆମେ ଜବରଦସ୍ତ ଯିଏ ରହେ ତାକୁ ଏନକ୍ରୋଚମେଣ୍ଟ କରି ଇଭିକ୍ସନ କରେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ସରକାର ନିଷ୍ପତ୍ତି ନେଲେ ଯେ ନାହିଁ, ଆମେ ତାଙ୍କୁ ଇଭିକ୍ସନ କରିବା, କାରଣ ସେମାନଙ୍କ ସହରରେ ଆବଶ୍ୟକତା ଅଛି, ସେମାନେ ସହର ନ ରହିଲେ ସାଧାରଣ ଲୋକ ସେବା ପାଇବେନି। ଇଞ୍ଜିନିୟର ହୋଇଥିଲେ ମଧ୍ୟ ନିଶା ତାଙ୍କର ସମାଜରୁ ଶିଶୁ ଭିକ୍ଷାବୃତ୍ତି ହଟାଇବା, ଏଥିପାଇଁ ମୋଟା ଆଙ୍କର ଦରମା ପାଉଥିବା ଚାକିରିକୁ ଛାଡ଼ିଛନ୍ତି ଆଶିଷ ଶର୍ମା। ଘର ନୂଆଦିଲ୍ଲୀ ସମୟପୁରର ବାଦଲି ଅଞ୍ଚଳରେ ଗତ 22 ଅଗଷ୍ଟ 2017 ପ୍ରଥମେ ଜମ୍ମୁର ଉଦ୍ଧମପୁରରୁ ପଦଯାତ୍ରା ଆରମ୍ଭ କରି ଆଜି ଢେଙ୍କାନାଳରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକଙ୍କୁ ଭେଟିଥିଲେ। 70,000 କିଲୋମିଟର ଯାତ୍ରାର ଲକ୍ଷ୍ୟ ରଖି ସେ 11,923 କିଲୋମିଟର ସାରିଛନ୍ତି। ଶିଶୁ ଶ୍ରମିକ ପ୍ରଥା ବିଲୋପ, ଶିଶୁଙ୍କୁ ସେମାନଙ୍କର ଅଧିକାର ପ୍ରଦାନ, ଭିକ୍ଷାବୃତ୍ତିରୁ ନିବୃତ୍ତ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ। ଜୟ ହିନ୍ଦ, ମେରା ନାମ ଆଶିଷ ଶର୍ମା ହେ, ମୁଁ ଦିଲ୍ଲୀ ସେ ହୁଁ, ପେଶା ସେ ମେକାନିକାଲ ଇଞ୍ଜିନିୟର ଥା ଔର 3 ସାଲ ପହେଲେ ମୈନେ 9 ବଚ୍ଚୋ କୋ ରେସ୍କ୍ୟୁ କିୟା ଥା ଦିଲ୍ଲୀ କେ ଅନ୍ଦର ହି, ଜୋ ଭିକ୍ ମାଗତେ ଚାଇଲ୍ଡ ଟ୍ରାଫିକିଂ ବୋଲତେ, ତୋ ଏକ ଉନ୍ମୁକ୍ତ ଇଣ୍ଡିଆ କେ ନାମ ସେ ମୁହିମ ସ୍ଟାର୍ଟ କିଏ, ଜିସ୍କେ ଅନ୍ଦର ପହେଲେ ଚଲ ରହା ହୁଁ 17,000 କିଲୋମିଟର। 22 ଅଗଷ୍ଟ 2017 କୋ ମୈନେ ଚଲନା ସ୍ଟାର୍ଟ କିୟା ଥା, ଅଭି ତକ 11,923 କିଲୋମିଟର ଚଲ ଚୁକା ହୁଁ ଔର ଅଭି ତକ ଜମ୍ମୁ, ହିମାଚଳ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଗୁଜରାତ, ଦମନ, ଦିଲ୍ଲୀ, ଆସାମ, ମହାରାଷ୍ଟ୍ର, ଗୋଆ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ୟୁପି, ବିହାର, ସିକ୍କିମ, ଆସାମ, ଅରୁଣାଚଳପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ମେଘାଳୟ, ପଶ୍ଚିମ ବଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ଔର ମୁଁ ଲୋକଙ୍କୁ ଅୱେୟର କର ରହା ହୁଁ, ଇସମେ ରାଣ୍ଡମଲି ମିଲତେ ହୁଁ ଲୋକଙ୍କୁ କି ହମାରା ସମାଜ ଅପନି ତରଫ ସେ କିସି ବଚ୍ଚେ କୋ ଭିକ୍ ନା ଦେ, ତୋ ପହେଲା ଦାୟିତ୍ୱ ସମାଜ କା ବନତା ହୈ କି ସମାଜ ଭିକ୍ ଦେନା ବନ୍ଦ କରେ, ଉସକେ ବାଦ ସରକାର କା ଦାୟିତ୍ୱ ବନତା ହୈ, ତୋ ଏକ କୋଡିନେଟେଡ ରିଲେସନଶିପ ରିଷ୍ଟାବ୍ଲିଶ କର ରହେ ହୈଁ ପୁରେ ଇଣ୍ଡିଆ କେ ଅନ୍ଦର ଔର ଲୋକଙ୍କୁ ଅୱେୟର କର ରହେ ହୈଁ ଇସି ତରିକେ ସେ, ଔର ଜୋ 2020 ତକ ହମାରେ କଲାମ ସେ ଚାହତେ ଥେ କି ହର ବଚ୍ଚା ସ୍କୁଲ ଯାଏ, ତୋ ହମାରି ପିଢ଼ି ବିନା ଶିକାୟତେ କରେ ହୁଏ ହର ବଚ୍ଚେ କୋ ସ୍କୁଲ ତକ ଲେକେ ଯାଏ ଏନି ହାଉ। ତୋ ଗଜପତି ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନର ଆହ୍ୱାନ କ୍ରମେ ଗଜପତି ଜିଲ୍ଲା କୃଷକ ସଂଘ ପକ୍ଷରୁ ପାରଳା ଖେମୁଡ଼ି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୀର୍ଘ ଦିନ ଧରି କୃଷକମାନେ ତାଙ୍କର ଦାବି ପୂରଣ ପାଇଁ ଆନ୍ଦୋଳନ କରି ଆସୁଥିଲେ ସୁଦ୍ଧା ସରକାର ସେ ଦିଗରେ ପଦକ୍ଷେପ ନେବା ବଦଳରେ ଚାଷୀଙ୍କ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ବିଗତ ଦିନରେ ଭୁବନେଶ୍ୱରରେ ପ୍ରବେଶ ଉପରେ କଟକଣା କରି ବହୁ ଚାଷୀ ଓ ଚାଷୀ ନେତାଙ୍କୁ ଗିରଫ କରିଥିଲେ। ତା'ର ପ୍ରତିବାଦରେ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଚାଷୀ ଆନ୍ଦୋଳନ କରିବା ସହ ସରକାରୀ ନେତା ମନ୍ତ୍ରୀଙ୍କୁ ଗାଁ ମନାର ଆନ୍ଦୋଳନ ଡାକରା ଦେଇଥିଲେ କୃଷକ ସଂଗଠନ। ଆଜି ଆମେ ବିକ୍ଷୋଭ କରିବାର ମୁଖ୍ୟ କାରଣ ହେଲା ଯେ ଗତ 28 ଅକ୍ଟୋବର 29 ତାରିଖରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଯେଉଁ ଚାଷୀ ସମାବେଶ ଥିଲା, 28 ଅକ୍ଟୋବର 29 ତାରିଖରୁ ସାରା ଜିଲ୍ଲାରୁ ଚାଷୀମାନେ ନିଜ ନିଜ ଗାଁରୁ ଚାଲି ଚାଲି ଭୁବନେଶ୍ୱର ଅଭିମୁଖେ ଯାଇଥିଲେ। ସେଇଠି ନଭେମ୍ବର 5 ତାରିଖରେ ଯେଉଁ ବିରାଟ ସମ୍ମିଳନୀ ହେବାର ଥିଲା, ଚାଷୀ ସମାବେଶ ହେବାର ଥିଲା, ତାକୁ ଯେଉଁ ରାଜ୍ୟ ସରକାର ଭଣ୍ଡୁର କରିଛନ୍ତି ଏବଂ ଚାଷୀମାନଙ୍କୁ ଯେଉଁ ଗିରଫ କରିକିରି ସେଠାରୁ ଫେରାଇ ଦେଇଛନ୍ତି, ତାର ପ୍ରତିବାଦରେ ହଜାର ହଜାର ଚାଷୀ ଆଜି ଆମେ ଏକତ୍ରିତ ହୋଇ ସେଇଠାରୁ ପଣ କଲୁ ଯେ ଯେଉଁ ନେତା ମନ୍ତ୍ରୀମାନେ ଆମକୁ ଭୁବନେଶ୍ୱର ଯିବା ପାଇଁ ବାରଣ କଲେ, ତାର ପ୍ରତିବାଦ ସ୍ୱରୂପ ଯେଉଁ ନେତା ମନ୍ତ୍ରୀମାନେ ଆମଠୁ ନିର୍ବାଚିତ ହୋଇକି ଯାଇଛନ୍ତି, ଏଇ ଜାଗାରୁ ଯାଇଛନ୍ତି, ସେମାନଙ୍କୁ ଆମେ ଆମ ଅଞ୍ଚଳକୁ ପ୍ରବେଶ ନ କରାଇ ଦେବା ପାଇଁ ବୋଲି ପଣ କରିକିରି ଆଜି ଆମେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ଥାନା ଆଗରେ ଆମେ ଆଜି ଧାରଣା କରିଛୁ ଏବଂ 2-2 ଘଣ୍ଟା ଥାନାରେ ଧାରଣା କରିବୁ ଏବଂ ଆଗାମୀ ଦିନରେ ଯେଉଁ ନେତା ମନ୍ତ୍ରୀମାନେ ଆମକୁ ବାରଣ କରିଛନ୍ତି ସେମାନଙ୍କୁ ଆମ ଜିଲ୍ଲାକୁ ପଶିବାକୁ ଦେବୁ ନାହିଁ। ହରିଚନ୍ଦନପୁର ବ୍ଲକ ନବନିର୍ମାଣ କୃଷକ ସଂଗଠନ ତରଫରୁ ପୁଲିସ ପ୍ରଶାସନର ଜୁଲୁମ ଓ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ବିରୋଧରେ ଆଜି ହରିଚନ୍ଦନପୁର ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ଚାଷୀ। ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି, କୃଷକଙ୍କ ପ୍ରତି ପୁଲିସ ପ୍ରଶାସନର ଜୁଲୁମ ବିରୋଧରେ ଓ କୃଷକ ପେନ୍ସନ ଦାବିରେ ରାଜ୍ୟପାଳଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ ଉଦ୍ଦେଶ୍ୟରେ ଆଜି ହରିଚନ୍ଦନପୁର ବ୍ଲକର 25 ପଞ୍ଚାୟତରୁ 100 ଚାଷୀ ଯୋଗଦେଇ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ହରିଚନ୍ଦନପୁର ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ସୂଚନା ମୁତାବକ ନବନିର୍ମାଣ କୃଷକ ସଂଗଠନ ବିଭିନ୍ନ ଦାବି ନେଇ ଗତ 29 ଅକ୍ଟୋବରଠାରୁ 5 ନଭେମ୍ବର ପର୍ଯ୍ୟନ୍ତ 8 ଦିନ ବ୍ୟାପୀ ସମୂହ ସତ୍ୟାଗ୍ରହ ପଦଯାତ୍ରାରେ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଚାଷୀ ଯୋଗ ଦେଇଥିଲେ, କିନ୍ତୁ ଅନେକ ସ୍ଥାନରେ ଆନ୍ଦୋଳନକାରୀ
କିନ୍ତୁ ଅନେକ ସ୍ଥାନରେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୋଲିସ ପ୍ରଶାସନ ଚାଷୀମାନଙ୍କୁ ରେଲୱେ ଷ୍ଟେସନ ଓ ବସ୍ଷ୍ଟାଣ୍ଡରୁ ଅଟକି ରଖାଯାଇଥିବା ଘଟଣାକୁ ପ୍ରତିବାଦରେ ଥାନା ସମ୍ମୁଖରେ ଧାରଣା ଦେଇଥିବା କହିଛନ୍ତି। ଆମେ ଦେଖନ୍ତୁ, ଆମର ଆଜି 15-20 ବର୍ଷ ହେବ ଏ ନବନିର୍ମାଣ କୃଷକ ସଂଗଠନର ସଂଗଠନ ଜାରି ରଖିଛୁ। ଆମେ ଯାଇଥିଲୁ ସରକାରଙ୍କୁ, ଆମ ଦାବିପତ୍ର ଦେବୁ, ରାଜଧାନୀରେ ଦେଖା କରିବୁ। ବାଟରେ ହଂସପାଳ ପାଖରେ ଆମକୁ ଅଟକାଗଲା, ପୋଲିସ ଜୁଲମ କରାଗଲା, ଭିତରକୁ ଆମକୁ ଛଡ଼ାଗଲା ନାହିଁ। ଆମକୁ ଯଦି ସେମାନେ ରାଜଧାନୀ ଛାଡ଼ିଲେ ନାହିଁ, ତାହେଲେ ଆମେ ସେମାନଙ୍କୁ କାହିଁକି ନେତାକୁ ଗାଁକୁ ଛାଡ଼ିବୁ? ଆମେ ସେଠୁ ନିଷ୍ପତ୍ତି ନେଲୁ, ଚାଷୀ ସମସ୍ତେ ଫେରିକି ଆସିଲୁ, ଆସି ଆମେ ପଞ୍ଚାୟତରେ ଅନଶନରେ ବସିଲୁ, ଆଜି ଥାନାରେ ମଧ୍ୟ ବସିଛୁ। ଆଉ ଯଦି ଆମ କଥା ସରକାର କୌଣସି ପ୍ରକାର କିଛି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମର ଏଇମିତି ଅନଶନ ଜାରି ରହିବ। କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ପଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ଅରଡ଼ା ଚାପଡ଼ାର ଏକ ଅସହାୟ ବୃଦ୍ଧା ମାଳତୀ ଡେରାବିଶ ବ୍ଲକର ଅନୁଆପଡ଼ାସ୍ଥିତ ପାରିବାରିକ ବିଶୃଙ୍ଖଳା ହେତୁ ଦୀର୍ଘଦିନ ଧରି ରହିଆସୁଥିଲେ। କିଡ଼ନୀ ଜନିତ ସମସ୍ୟା ନେଇ ବୃଦ୍ଧା ଜଣକ ଗତ କିଛି ଦିନ ହେବ ଅସୁସ୍ଥ ଥିଲେ। ହଠାତ୍ ଆଜି ସକାଳ 10:00 ସମୟରେ ବୃଦ୍ଧାଙ୍କର ପରଲୋକ ଘଟିଛି। ଅର୍ଥ ଅଭାବରୁ ଘର ଭଡ଼ା ଓ ଦୋକାନର ବକେୟା ଅର୍ଥ ନ ଦେଇପାରିବାରୁ ଦୀର୍ଘ 8 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ବୃଦ୍ଧାଙ୍କ ଶବ ଦାହ ପାଇଁ ନିଜ ଗାଁକୁ ଯାଇପାରିନଥିଲା। ବୃଦ୍ଧା ମାଳତୀଙ୍କ ପୁଅ ବାହାରେ ରହି ଲକ୍ଷାଧିକ ଟଙ୍କା କମାଉଥିବା ବେଳେ ମାଆଙ୍କ ମୃତ୍ୟୁ ଘଟଣାରେ ଶୋକାଗ୍ରସ୍ତ ହେବା ପରିବର୍ତ୍ତେ ରୋକଠୋକ୍ ଭାବେ ଆସିପାରିବ ନାହିଁ କି ବକେୟା ଅର୍ଥ ଦେବ ନାହିଁ ବୋଲି କହିଥିଲେ। ଏଣୁ ମୃତକଙ୍କ ଜ୍ୱାଇଁ ଦିନ ମଜୁରିଆ ମୂଲ ଲାଗି ପେଟ ପୋଷୁଛନ୍ତି ବୋଲି କହିଥିଲେ। ଏନେଇ ସ୍ଥାନୀୟ ଲୋକଙ୍କ ସହ ପରିବାର ଲୋକ କହିଲେ ଝିଅ ଜ୍ୱାଇଁ ଆଲୋଚନା କରି ମୃତକଙ୍କ ଶବ ଗାଁକୁ ପଠାଇବା ପାଇଁ ବ୍ୟବସ୍ଥା କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସାମାନ୍ୟ କିଛି ବକେୟା ଅର୍ଥ ପାଇଁ କିଭଳି ନିଷ୍ଠୁର ହୋଇପାରନ୍ତି ନିଜର ଆତ୍ମୀୟ ସ୍ୱଜନ ଓ ବନ୍ଧୁ ପରିବାରବର୍ଗ? ଆସୁ ଶୁଣିଲୁ, 1:30 ବେଳେ ଯେ ବୁଢ଼ୀକି ମେଡ଼ିକାଲ ନେବାକୁ ବାହାରିଥିଲେ, ତାର ଜ୍ୱାଇଁ ଆଉ ଘର ମାଧ୍ୟମରେ ପଠାଉଥିଲେ। ସେଠୁ ବାଟରେ ଏଇଠୁ ବାହାରିଲା ବେଳକୁ ଗାଡ଼ି ପାଖକୁ ଗଲାବେଳକୁ ସେ ଆଉ ଗାଡ଼ିକୁ ଉଠିପାରିଲେ, ଚାଲିଗଲା, କିନ୍ତୁ ଗାଡ଼ି ପାଖରେ ଉଠିପାରିଲାନି, ମରିଗଲା। ତାପରେ ତାର ଏଠି ପୁଅ ନାହିଁ ନା କେହି ନାହାନ୍ତି, ତା ପୁଅ ବମ୍ବେରେ ଅଛି। ଜ୍ୱାଇଁ ଫୋନ୍ କଲେ, ଜ୍ୱାଇଁକୁ ଫୋନ୍ କଲା ପରେ ସେ ତା ପୁତ୍ରକୁ ପଠେଇଲା, ପୁତ୍ର ଏବେ ଆସିକି ସେ ଯୋଉ ବୁଢ଼ୀ କାହିଁକି ଏଠି ଥିଲା, କଣ ପାଇଁ ଥିଲା? ବୁଢ଼ୀର କେହି ନାହାନ୍ତି, ମାନେ ତା ପୁଅ, ଗୋଟିଏ ପୁଅ ବମ୍ବେ ରହୁଛି, ତା ଝିଅ ଘର ହଉଛି ପାଖେ ରତାରିଆ ଖଞ୍ଚରେ। ତେଣୁକରି ସିଏ ଯେତେବେଳେ ପୁଅ ନାହିଁ ପାଖରେ ରହିଛି ଜ୍ୱାଇଁ ଘର ପାଖରେ, ତା ନାତି ନାତୁଣୀ ଆସନ୍ତି, ଭଲ ଭଲ ବୁଝାବୁଝି କରନ୍ତି। ଆଉ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଞ୍ଚାୟତ ସମିତି ବୈଠକରେ ଆଜି ବ୍ଲକ ଅଧ୍ୟକ୍ଷ ଓ ସ୍ଥାନୀୟ ବିଧାୟକଙ୍କ ସମର୍ଥକମାନଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ବିଡ଼ିଓ ଓ ବିଧାୟକଙ୍କ ହାତ ବାରିସି ହୋଇ ଯେଉଁ ଲୋକମାନଙ୍କର କୋଠାଘର ଅଛି, ଥିଲା ଥୋଇଲା ଲୋକମାନଙ୍କୁ ବିଜୁ ପକ୍କାଘର, ରାସନ କାର୍ଡ଼, ଭତ୍ତା, ପାଇଖାନା ଇତ୍ୟାଦି ବେଆଇନ ଭାବେ ଦେଇଥିବାକୁ ନେଇ ସମିତି ବୈଠକ ଆରମ୍ଭରୁ ଅଧ୍ୟକ୍ଷ ବିଡ଼ିଓଙ୍କ ଉପରେ ବସିଥିଲେ। ବିଧାୟକଙ୍କ ସମର୍ଥନ ସଭ୍ୟ ଓ ସରପଞ୍ଚ ଏହାକୁ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ହଟ୍ଟଗୋଳ ହୋଇଥିବା ଓ ପଞ୍ଚାୟତ ସମିତି ବୈଠକରେ ଦେଖିବାକୁ ମିଳିଥିଲା। କଥା ହେଲା, ପଞ୍ଚାୟତ ସମିତିକି ଆଗେଇ ନେବା ପାଇଁ ହେଲେ ଜନସାଧାରଣଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେବାକୁ ହେଲେ ଆମକୁ ସମସ୍ତଙ୍କୁ ଏକାଠି ହୋଇ କାମ କରିବାକୁ ପଡ଼ିବ, ଏବଂ ଯାହା ସରକାରୀ ଅନୁଦାନ ଆସୁଛି, ସରକାରୀ ସାହାଯ୍ୟ ଆସୁଛି, ତାକୁ ଯଥାଶୀଘ୍ର ବିନିଯୋଗ କରି ଆମର ଅର୍ଥର ସୁବିନିଯୋଗ ହେବା ନିହାତି ଜରୁରୀ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିବସକୁ ଶିଶୁ ଦିବସ ରୂପେ ପାଳନ କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଗାଈ ବ୍ଲକ କରିଲପାଟଣାର ସର୍ବପୁରାତନ ଜୟରାମ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ମହା ଆଡ଼ମ୍ବରରେ ଶିଶୁ ଦିବସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ବିଦ୍ୟାଳୟ ସର୍ବପ୍ରଥମ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହରିହର ଶତପଥୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଗଣଶିକ୍ଷା ଯୁବ ନିର୍ଦ୍ଦେଶକ ଯୋଗ ଦେଇଥିଲେ। ଏ ସଭାର ମୁଖ୍ୟ ଆକର୍ଷଣ ପାଲଟିଥିଲେ ଜଣେ ଛାତ୍ର, କାରଣ ଏହି ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ବିଦ୍ୟା ଅଧ୍ୟୟନ କରୁଥିବା ଶ୍ୟାମଲ ମହାନ୍ତିଙ୍କ ବକ୍ତୃତା ମାଧ୍ୟମରେ ସ୍ତମ୍ଭୀଭୂତ ହୋଇଯାଇଥିଲା ସାରା ପରିବେଶ। ସଭାରେ ଉପସ୍ଥିତ ଥିବା ଅତିଥି ଓ ପୁରାତନ ଛାତ୍ରଛାତ୍ରୀମାନେ ଏହି କୃତିହା ସାହିଲକୁ ପୁରସ୍କୃତ କରିବା ସହିତ ଭଲ ମଣିଷ ହେବା ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ। କାରଣ ଆଜି ହେଉଛି ନଭେମ୍ବର 14, ସେଇ 1899 ମସିହା ଏଇ ନଭେମ୍ବର 14 ତାରିଖରେ ଭାରତରେ ଜନ୍ମ ନେଇଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ସେ ଶିଶୁଙ୍କୁ ଅତୁଳ ପ୍ରେମ କରିଥିଲେ। ଭାରତୀୟମାନେ ଯେତେବେଳେ ତାଙ୍କ ଜନ୍ମଦିବସକୁ ପାଳନ କରିବାକୁ ଚାହିଁଲେ, ସେ କହିଲେ କି ମୋ ଜନ୍ମଦିବସଟିକୁ ତୁମେ ଶିଶୁ ଦିବସ ରୂପେ ପାଳନ କଲେ ମୁଁ ଅଧିକ ଖୁସି ହେବି। ଆମେ ସେଥିପାଇଁ ଆମେ 1969 ମସିହାରୁ ଏଇ ନଭେମ୍ବର 14 ତାରିଖଟିକୁ ଶିଶୁ ଦିବସ ରୂପେ ପାଳୁଛୁ। ଆଜି ଶିଶୁ ଦିବସ, ନେହେରୁଙ୍କର ଜନ୍ମଦିନ। ନେହେରୁଙ୍କ ପରି ତୁମେ କର୍ତ୍ତବ୍ୟନିଷ୍ଠ ହୁଅ, ଶିଶୁଙ୍କୁ ଭଲ ପାଅ, ଏବଂ ସୁଶୃଙ୍ଖଳିତ ଜୀବନ ଯାପନ କଲେ ତୁମେ ଭଲ ହୋଇପାରିବ, ଏ ଦେଶକୁ ବଡ଼ କରିପାରିବ। ଏତିକି ଆଜି ଶିଶୁ ଦିବସର ଅନୁଚିନ୍ତା।
केन्द्रापड़ा जिला पटामुंडे ब्लॉक प्राथमिक शिक्षक संघर 36तम वार्षिक उत्सव आज स्थानीय निगम मंडप अनुष्ठित हो उत्सव में शिक्षक मैंने विभिन्न दाबी उपस्थापना करथवा बेले प्राथमिक शिक्षक संघ सभापति आरक्षित साहू पटामुंडे मंडल शिक्षा अधिकारी हिमांशु भूषण ओझा मुख्य वक्ता निखिल उत्कल सिटी प्राथमिक शिक्षक संघ सभापति प्रदीप कुमार साहू प्रमुख जोग देते तेज अवसर प्राप्त शिक्षक मानक संबर्धना ओडिशा प्राइम बुलेटिन रे समय एवं ब्रेक रहा।